ଫେରିଯିବ ବାଘୁଣୀ ସୁନ୍ଦରୀ। ଅନୁଗୁଳ ସାତକୋଶିଆକୁ ଆସିଥିବା ବାଘୁଣୀ ସୁନ୍ଦରୀକୁ ଆସନ୍ତା 15 ତାରିଖ ସୁଦ୍ଧା ମଧ୍ୟପ୍ରଦେଶ ବାନ୍ଧବଗଡ଼ ଜଙ୍ଗଲକୁ ସ୍ଥାନାନ୍ତର କରାଯିବ। ଆଉ ଏଥିପାଇଁ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବାକୁ ରାଜ୍ୟ ବାହାରୁ ଓଡ଼ିଶାକୁ ଦୁଇଟି ଟିମ୍ ଆସୁଛନ୍ତି। ବାନ୍ଧବଗଡ଼ ଏବଂ ଡେରାଡୁନ୍ରୁ ଦୁଇଟି ଟିମ୍ ଓଡ଼ିଶା ଆସୁଥିବା ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି ଅନୁଗୁଳ ଏସ୍ପି ମିତ୍ରଭାନୁ ମହାପାତ୍ର। ତେବେ ସାତକୋଶିଆରେ ବାଘୁଣୀ ସୁନ୍ଦରୀର ମଣିଷ ଶିକାର ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ସାତକୋଶିଆକୁ ଯାଉଥିବା ସମସ୍ତ ରାସ୍ତାକୁ ଅଞ୍ଚଳବାସୀ ଅବରୋଧ କରିଥିଲେ। ଫଳରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। 50 ଲକ୍ଷ ଟଙ୍କା ସହ ବାଘକୁ ସ୍ଥାନୀୟ ଅଞ୍ଚଳରୁ ବାହାର କରିବା ପାଇଁ ଲୋକେ ଦାବି କରିଥିଲେ। ଏହାସହ ଉତ୍ତ୍ୟକ୍ତ ଲୋକେ ସାତକୋଶିଆରେ ଥିବା ବୋର୍ଡଗୁଡ଼ିକୁ ମଧ୍ୟ ପୋଡ଼ି ଦେଇଥିଲେ। ଗତକାଲି ସାତକୋଶିଆ ଗାଁ ଭିତରେ ସୁନ୍ଦରୀ ବାଘୁଣୀ ଶିକାରରେ ମହିଳାଙ୍କ ମୃତ୍ୟୁ ପରେ ହାତୀବାରି ବିଟ୍ ହାଉସ୍ ପୋଡ଼ି ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। କାର୍ଯ୍ୟାଳୟରେ ନିଆଁ ଲଗାଇବା ସହ ବନ ବିଭାଗ କର୍ମଚାରୀଙ୍କୁ ମଧ୍ୟ ମାଡ଼ ମାରିଥିଲେ। ମୃତକଙ୍କ ସମ୍ପର୍କୀୟଙ୍କ କହିବା ଅନୁଯାୟୀ, ଛେଳି ଚରାଇବା ପାଇଁ ଯାଇଥିବା ମହିଳାଙ୍କର ବାଘୁଣୀ ଆକ୍ରମଣରେ ମୃତ୍ୟୁ ହୋଇଥିଲା। ଏହି ଖବର ପ୍ରଚାରିତ ହେବା ପରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ। ବାଘୁଣୀ ସୁନ୍ଦରୀକୁ ସାତକୋଶିଆରେ ଛାଡ଼ିବା ଦିନରେ ସ୍ଥାନୀୟ ଅଞ୍ଚଳବାସୀ ଏହାକୁ ବିରୋଧ କରି ଆସୁଛନ୍ତି। କିନ୍ତୁ ଏହାକୁ ବନ ବିଭାଗ ଅଣଦେଖା କରିବା ସହ ଗୁଜବ ବୋଲି କହି ଆସୁଥିଲା। ସେପଟେ ସ୍ଥାନୀୟ ଲୋକଙ୍କୁ ରାତିଦିନ ମଣିଷ ଖିଆ ସୁନ୍ଦରୀର ଭୟ ଘାରିଥିଲା। ସାତକୋଶିଆ ଭିତରେ ଥିବା ଗାଁ ଗୁଡ଼ିକରେ ଭୟର ବାତାବରଣ ଦେଖାଦେଇଥିଲା। ସମସ୍ତଙ୍କୁ ଘାରିଲା ସୁନ୍ଦରୀ ଭୟ। ବାଘ ବଂଶର ବୃଦ୍ଧି ପାଇଁ ବନ ବିଭାଗ ପକ୍ଷରୁ ମଧ୍ୟପ୍ରଦେଶ ବାନ୍ଧବଗଡ଼ ଅଭୟାରଣ୍ୟରୁ ବାଘୁଣୀ ସୁନ୍ଦରୀକୁ ଆଣି ସାତକୋଶିଆ ଅଭୟାରଣ୍ୟରେ ଛଡ଼ାଯାଇଥିଲା। ତେବେ ଏହି ଘଟଣା ପରେ ମହିଳାଙ୍କ ମୃତଦେହକୁ ରଖି ରାସ୍ତାରୋକ କରିଥିଲେ ହାତୀବାରି ବାସିନ୍ଦା। ଏହାପରେ ପ୍ରଶାସନ ସହ ଆଲୋଚନା ହୋଇଥିଲା ଏବଂ ରାସ୍ତାରୋକ ମଧ୍ୟ ହଟିଲା। ଶେଷରେ ସୁନ୍ଦରୀକୁ ସ୍ଥାନାନ୍ତର କରାଯିବା ନେଇ ନିଷ୍ପତ୍ତି ନେଇଛି ପ୍ରଶାସନ। ଏହାସହ ମୃତକଙ୍କ ପରିବାରକୁ ସହାୟତା ଦିଆଯିବା ନେଇ ମଧ୍ୟ ସୂଚନା ଦିଆଯାଇଛି। ମୃତକଙ୍କ ଦାହ ସଂସ୍କାର ପାଇଁ ଆଜି 60,000 ଟଙ୍କା ଦିଆଯାଇଥିବା ବେଳେ ଆଉ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯିବା ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ଏହାସହ ମୃତକଙ୍କ ପରିବାର ମଧ୍ୟରୁ ଜଣଙ୍କୁ ଚାକିରି ଦିଆଯିବ ବୋଲି ମଧ୍ୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ଅନୁଗୁଳରୁ ଭକ୍ତି ପ୍ରସାଦ ପ୍ରଧାନଙ୍କ ସହ ତୁଷାରକାନ୍ତଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।